ଏକ ସାକ୍ଷାତକାରରେ ଜଣେ ସାକ୍ଷାତକାରୀ ବିଲ୍ ଗେଟ୍କୁ ପଚାରିଲେ, ଆପଣଙ୍କଠାରୁ ଆଉ କିଏ ଧନୀ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ବିଲ୍ ଗେଟ୍ ଟିକେ ଚିନ୍ତା କଲେ ଆଉ କହିଲେ, ହଁ, ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମୋଠାରୁ ଅଧିକ ଧନୀ। କିଛି ବର୍ଷ ତଳେ ଯେତେବେଳେ ମୋର ଚାକିରି ଚାଲିଯାଇଥିଲା, ଜଣେ ବ୍ୟକ୍ତିଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଦେଖନ୍ତୁ, ମୋର ସବୁଦିନ ସକାଳେ ଖବରକାଗଜ ପଢ଼ିବା ହେଉଛି ଅଭ୍ୟାସ। ଆଉ ସେଇ ଛୋଟ ପୁଅ ନିକଟରୁ ଖବରକାଗଜ ନେଲି, କିନ୍ତୁ ପାଖରେ ମୋର ଖୁଚୁରା ପଇସା ନଥିଲା। ସେ ପିଲାଟି କହିଲା, କିଛି କଥା ନାହିଁ ଆଜ୍ଞା, ନେଇଯାଆନ୍ତୁ। କିଛି ଦିନ ପରେ ପୁଣି ମୁଁ ଖବରକାଗଜ ନେବା ପାଇଁ ଗଲି, କିନ୍ତୁ ସେଦିନ ମୋ ପାଖରେ ପଇସା ମଧ୍ୟ ନଥିଲା। କିନ୍ତୁ ସେଇ ପୁଅଟି କହିଲା, ଆପଣ ନେଇଯାଆନ୍ତୁ, ପଇସା ବିଷୟରେ କାହିଁକି ଚିନ୍ତା କରୁଛନ୍ତି? ଚିନ୍ତା କରିବା ଆବଶ୍ୟକ ନାହିଁ। ତାପରେ ଧୀରେ ଧୀରେ ମୋର ବ୍ୟବସାୟ ବୃଦ୍ଧି ପାଇବାକୁ ଲାଗିଲା। ହଠାତ୍ ଦିନେ ମୋର ସେଇ ପୁଅ କଥା ମନେ ପଡ଼ିଲା, ଆଉ ମୁଁ ତାକୁ ଖୋଜିବାକୁ ଆରମ୍ଭ କଲି। ପ୍ରାୟ ମାସେ ଖୋଜିଲା ପରେ ତାକୁ ମୁଁ ପାଇଲି। ଯେତେବେଳେ ସେ ବେଶ୍ ଯୌବନ ଅବସ୍ଥାରେ ପଦାର୍ପଣ କରିସାରିଥିଲା, ଭଲ ମଧ୍ୟ ଦେଖାଯାଉଥିଲା। ତାକୁ ମୁଁ ପଚାରିଲି, କ'ଣ ବାବୁ, ତମେ ମୋତେ ଚିହ୍ନିପାରିଲ? ସେ କହିଲା, ହଁ ଆଜ୍ଞା, ଆପଣ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍। ମୁଁ ତାକୁ ପଚାରିଲି, କୁହ ତ, ତୁମ ଋଣ ପରିଶୋଧ କରିବା ପାଇଁ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? ତମେ ଯାହା କହିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଯୁବାଟି କହିଲା, ଆପଣ ପରିଶୋଧ କରିବା ଆବଶ୍ୟକ ନାହିଁ ଆଜ୍ଞା, କାରଣ ଯେତେବେଳେ ମୁଁ ଗରିବ ଥିଲି ମୁଁ ଆପଣଙ୍କୁ ସାହାଯ୍ୟ କରିଥିଲି, କିନ୍ତୁ ଆପଣ ଧନୀ ହେଲା ପରେ ପରିଶୋଧ କରିବାକୁ ଚାହୁଁଛନ୍ତି। ବିଲ୍ ଗେଟ୍ ତାପରେ ସେହି ପତ୍ରକାରଙ୍କୁ କହିଲେ, ମୋ ପାଇଁ ସେହି ବାଳକ ହିଁ ସବୁଠାରୁ ଧନୀ ବ୍ୟକ୍ତି। କାହାକୁ ସାହାଯ୍ୟ କରିବା ନିମନ୍ତେ ଲକ୍ଷପତି ହେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ହୃଦୟରେ ସାହାଯ୍ୟ କରିବା ନିମନ୍ତେ ପ୍ରେମ ଅଛି, ଆପଣ ଅଭାବ ମଧ୍ୟରେ ମଧ୍ୟ ସାହାଯ୍ୟ କରିପାରିବେ। ଧନୀ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ ନାହିଁ। ଏଥିପାଇଁ ଉତ୍ତମ ମନୋଭାବ ଆଉ ହୃଦୟରେ ପ୍ରେମ ରହିବା ଆବଶ୍ୟକ। ଈଶ୍ୱର ବାଇବଲରେ ଏକଥା କହନ୍ତି, କାରଣ ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି।